ଆରେ ତତେ ଗାଧେଇ ଆସେଇ ନା ନାହିଁ? କ'ଣ ହେଲା ବାପା? ସେ ଗାଧୁଆ ଘର କାନ୍ଥ ସାରା କ'ଣ ସାମ୍ପ ପକେଇଛୁ? ବାପା ତାକୁ ଧୋଇ ଧାଇ ଦେଲା ତ? ନାଇଁ, ତାକୁ ସବୁ ଆଣିକି ମୁଣ୍ଡରେ ସବୁ ଲଗେଇଦେଲି। ଓହ ବାପା, ଗାଧୁଆ ଘରେ 3ଟା ସାମ୍ପ ଥୁଆ ହେଇଛି, ଏ ଘରେ 2ଟା ଥୁଆ ହେଇଛି, ତଥାପି ତମର ସେ କାନ୍ଥରୁ ଆଣିକି ମୁଣ୍ଡରେ ଲଗେଇବାର ଅଛି? ତ କ'ଣ ହେଲା ସେଇଠୁ? ବାପା ମାଆଙ୍କର ତ କାମ ପୁଅର ଭୁଲକୁ ସବୁ ମୁଣ୍ଡକୁ ନେବା। ଓହ, ଆଚ୍ଛା ସେ ସାମ୍ପ ଗୁଡ଼ା ଆଣିଲୁ କେଉଁଠୁ? ଭଲ ମୁଣ୍ଡ ଗୁଡ଼ା ବଢ଼ିଆ ସଫା ହେଉଛି, ଭଲ ହେଇ ପୁରା ଚୁଟି ଗୁଡ଼ା ପୁରା ଚିକଣ ହେଇଗଲା, ପୁରା ଠିଆ ହେଇଗଲା ହେଇ। ରିଲିଆନ୍ସରୁ? ହାଁ କ'ଣ? ଲଣ୍ଡନ ଆଣ୍ଡ୍ରା କେଣ୍ଡ୍ରାରୁ? ଓହୋ ଆଚ୍ଛା, ଲଣ୍ଡନରୁ ତାହେଲେ। ହଁ ମିସେସ୍ ଦାସ କୁହନ୍ତୁ। ହଁ ଏଇଠି ମୁଁ ଭାବୁଛି ମୋ ପୁଅକୁ ଏଇଠି ପଢ଼େଇବି ଆଉ, ବାହାରେ ପଢ଼ାପଢ଼ି କରିବି ଲଣ୍ଡନ ଆଡ଼େ ଆଉ। ସାଡ଼େ ବହୁତ ଭଲ ସାମ୍ପୁ ବି ତିଆରି ହେଉଛି। ହଁ ଆମର ଟୋକା ଆନ୍ତା, ତମ ପୁଅକୁ କହୁନ, ତମ ପୁଅ ଚୁଟି ଫୁଟି ଟିକେ ଠିଆ ଠିକ କରିବ, ବଢ଼ିଆ ନା ଚୁଟି ଗୁଡ଼ା ସବୁ ମାନେ ସ୍ମୁଥ୍ ରହୁଛି ବି। ମୁଁ ବି ଲଗାଉଥିଲି ବା। ହଁ ଆମ ଟୋକା ଏଇ କାନ୍ଥ ବାଟରେ ସବୁ ଛିଟିକି ପକେଇଥିଲା ଆଉ, ପଡ଼ିଥିଲା ସବୁ କାନ୍ଥ ବାଟରେ ସବୁ, ସେଆକୁ ଲଗେଇଦେଲି ଆଉ। ହାଁ ଫୋନ୍ କ'ଣ କାଟିଦେଲେ? ହଁ ହଉ ସେ କାଟି ଦିଅନ୍ତୁ। هلا اجا الزعيم العظيم